ପୁରୀ, ପୁରୀରେ କେତେ ଯେ ଶାନ୍ତି ଅଛି, ସେଇଟା ପୁରୀର ଏଇ ପାଣି ପବନ କହିବ। ସକାଳ ଆରମ୍ଭ ହୁଏ ଗୋଟେ କପ୍ ଚାରେ ଆଉ ଦିନ ଶେଷ ହୁଏ ଗୋଟେ କପ୍ ଚାରେ। ନିଆରା ଏଇ ସହର। ଯଦି ଆମେ ପୁରୀର ଯେକୌଣସି ବାସିନ୍ଦାଙ୍କୁ ପଚାରିବା, ସମସ୍ତେ କହିବେ, ପୁରୀଠୁ ଦୂରକୁ ଗଲାବେଳେ ଯେତେବେଳେ ଅଠରନଳା ପରେ ବାଟ ମଙ୍ଗଳା ଆସିଯାଏ, ଦେହରୁ ଜୀବନ ଚାଲିଗଲା ପରି ଲାଗେ। ପୁଣି ଫେରିବା ବାଟରେ ଚନ୍ଦନପୁର, ମାଳତୀପାଟପୁର, ବାଟ ମଙ୍ଗଳା ଆଉ ଅଠରନଳା ଉପରୁ ଯେତେବେଳେ ଜଗନ୍ନାଥ ମନ୍ଦିର ଦେଖାଯାଏ, ଧୀରେ ଧୀରେ ଆତ୍ମାକୁ ପୁଣି ଶାନ୍ତି ମିଳିଯାଏ। ଇଭିନିଂରେ ବିଚ୍ ସାଇଡ୍ରେ ବସିବାର ମଜା ହିଁ ଅଲଗା। ସେ ଝାଲମୁଢ଼ି ହଉ କି ସାଙ୍ଗମାନଙ୍କ ସହ ବାଇକ୍ରେ ବୁଲା ହଉ, ସେ କଲେଜ ଛକର ଗୁପଚୁପ୍ ଖାଇବା ହଉ କି ଲଖଣ ଚାଟ୍ ଦୋକାନ ହଉ, ସେ ଗୋଲ୍ଡେନ ପ୍ୟାଲେସ୍ ପଛପଟେ ବ୍ଲୁ ଫ୍ଲାଗ ବିଚ୍ ହଉ କି ହରିହର ଛକର ସିସିଡି ଡୋମିନୋଜ ହଉ, ସେ ଗାନ୍ଧୀ ପାର୍କରେ ଇଭିନିଂରେ ବୁଲା ହଉ କି ଅର୍ବାନ ହାଟରେ ବିତିଥିବା ଅଳ୍ପ କିଛି ମୁହୂର୍ତ୍ତ ହଉ, ସବୁଠି ଥାଏ ଶାନ୍ତି। ସତରେ ନିଆରା ଏଇ ସହର, ନିଆରା ତାର କାହାଣୀ। ଜଗନ୍ନାଥ ମନ୍ଦିରରେ ଅବଢ଼ା ମୁଠାଏ ଖାଇଦେଲେ ହେଇଯାଏ ଏ ଶରୀର ପବିତ୍ର। କୁହନ୍ତି, ପୁରୀ ଆରମ୍ଭ ହୁଏ ବାଟମଙ୍ଗଳାରୁ ଆଉ ଶେଷ ହୁଏ ସି ବିଚ୍ରେ, କିନ୍ତୁ ଶାନ୍ତି ଥାଏ ପ୍ରତିଟି କୋଣରେ। ପୁରୀ ଏକ ନିଆରା ସହର।